ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଉଷୁନା ଚାଉଳରେ ଚିତଉ ପିଠା କରିବା। ଏମିତି ଆମେ ଅରୁଆ ଚାଉଳରେ କଲେ କାହାର ଗ୍ୟାଷ୍ଟ୍ରିକ୍ ହେଉଥିବ କି ଏସିଡ଼୍ ହେଉଥିବ। ଆଜିକାଲି ତ ପ୍ରାୟ ଘରେ ଘରେ ସମସ୍ତଙ୍କୁ ଏସିଡ଼୍ ହେଉଛି। ସେଥିପାଇଁ ଉଷୁନା ଚାଉଳରେ କିନ୍ତୁ କଲେ ଟିକେ ବି ଗ୍ୟାସ୍ କି ଏସିଡ଼୍ ସେମିତି ହେବନି, ବହୁତ ଟେଷ୍ଟି ବି ଲାଗିବ। ପିଲାମାନଙ୍କୁ ଆପଣ ଜଳଖିଆ ବି ଦେବେ ଟିଫିନରେ, ଗାଜର, ବିଟ୍ ଏକା ସବୁ ପକାଇକି ତାକୁ କରିପାରିବେ। ତେବେ ଜାଣନ୍ତୁ, ଆସନ୍ତୁ, ଡେରି କରିବାନି, ଜାଣିନେବା ତା'ର ପ୍ରୋସେସ୍ କିପରି। ଆମେ ଉଷୁମ ପାଣିରେ ଉଷୁନା ଚାଉଳକୁ ବତୁରେଇବା। ଯେହେତୁ ଟିକେ ଟାଣ ଟିକେ ଉଷୁନା ଚାଉଳ, ତାକୁ ଉଷୁମ ପାଣିରେ ଆମେ ଏଇପରି 2 ଡୁବା ଦେଇକି 7-8 ଘଣ୍ଟା ତାକୁ ବତୁରାଇ ଦେବା। ଏଇ ଦେଖନ୍ତୁ, ଆମର ହେଇଯାଇଛି 7-8 ଘଣ୍ଟା। ଦେଖିବା ବତୁରିଛି କି ନାହିଁ। ଟିକେ ଦେଖନ୍ତୁ, ଫୁଲି ବି ଯାଇଛି, ଟିକେ ବଡ଼ ବଡ଼ ହେଇଯାଇଛି, ବତୁରେଇ ଯାଇଛି, ଏମିତି ଭାଙ୍ଗି ବି ଯାଉଛୁ। ତ ତାକୁ ଆମେ ଏବେ ପରିଷ୍କାର ଭାବରେ ଭଲ ପାଣିରେ ତାକୁ ଚକଟି ଚକଟି ଭଲସେ ଧୋଇଦେବା। ଖରାପ ପାଣି ତା'ର ନିଗାଡ଼ି ଦେଇକି ତାକୁ ଭଲ ପାଣିରେ 4-5 ଥର ଭଲସେ ଧୋଇଦେବା। ଯେହେତୁ ଉଷୁନା ଚାଉଳରେ ଟିକେ ବେଶୀ ମଣ୍ଡ ବାହାରେ, ତାକୁ ଆମେ ଭଲସେ ଧୋଇଦେଲେ ତାପରେ ଆମେ ଆଉ ଟିକେ ଭଲ ପାଣି ଦେଇକି ଏବେ ବାଟିବା। ଆମେ ଗ୍ରାଇଣ୍ଡର ଜାରରେ ତାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ଆଣିବା। ଉଷୁନା ଚାଉଳ ଯେହେତୁ ଟିକେ ବେଶୀ ସମୟ ଆମର ବାଟିବା ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ ଟିକେ ବେଶୀ ସମୟ କରିବାକୁ ପଡ଼େ। ଆଉ ନଡ଼ିଆ ତା ସାଙ୍ଗରେ ଫାଳେ ଆମେ ନେବା। ଏ ଦେଖନ୍ତୁ, ନଡ଼ିଆ ଫାଳେ ମୁଁ ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆ ଯଦି ଥିବ ହେଇଥିବ, ନଡ଼ିଆ ଦେଇଦେବା ସେଥିରେ, ଚାଉଳ ସାଙ୍ଗରେ ନଡ଼ିଆ ଦେଇଦେବା ଆଉ ପାଣି ଦେଇକି ତାକୁ ବାଟି ଆଣିବା। ଟିକେ ବେଶୀ ପାଣି ଲାଗିବ ଉଷୁନା ଚାଉଳ ଯେହେତୁ। ଅରୁଆ ଚାଉଳରେ କମ୍ ପାଣିରେ ହେଇଯାଏ, ଉଷୁନା ଚାଉଳରେ ଟିକେ ବେଶୀ ପାଣି ଲାଗିବ। ଏହିପରି ଭାବରେ ଆମେ ସବୁକୁ ଆମେ ବାଟି ଆଣିଲେ, ଦେଖନ୍ତୁ, ମୁଁ ସବୁ ବଟର କରିଦେଲି, ସବୁକୁ ବାଟି ଆଣିଛି। ଏବେ ନଡ଼ିଆ ଯଦି ଆପଣଙ୍କର ଯଦି ନଥିବ ବି, ନଦେଲେ ବି ଚଳିବ। ନଡ଼ିଆ ମୋର ଫାଳେ ଥିଲା, ମୁଁ ସେଥିରେ ଦେଇଦେଇଛି। ଏବେ ଏହିପରି ଭାବରେ ଦେଖନ୍ତୁ, ଆମର ପିଠାଗୁଡ଼ା ଏହିପରି ଭାବରେ ହେଇଛି। ବେଶୀ ପାଣିଆ କି ବେଶୀ ବହଳିଆ ହେଇନାହିଁ। ଚିତଉ ପିଠା ଯେମିତି ହୁଏ, ସେହିପରି ଭାବରେ ହେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଚାରିଆଡ଼େ। ସେଥିରେ ଆଉ କ'ଣ ପକାଇବା ଦେଖିବା ଆସନ୍ତୁ। ଖାଲି ତ ଆଉ ପିଠାଗୁଡ଼ା କରିବାନି, ତା ସାଙ୍ଗରେ ଆମେ ଗାଜର 2ଟି, ମୁଁ ଗାଜର ନେଇଛି, ବିଟ୍ 2ଟି ନେଇଛି, ଆପଣ ଚାହିଁଲେ କମ୍ ବି କମ୍ ବେଶୀ ନେଇପାରିବେ। ଆଉ ଖଣ୍ଡେ ଅଦା ନେଇଛି ଆଉ କଞ୍ଚା ଲଙ୍କା 3-4ଟି କଞ୍ଚା ଲଙ୍କା ଦେବେ। ଯଦି ଆପଣମାନେ ପିଆଜ ପସନ୍ଦ କରୁଥିବେ, ପିଆଜ ବି ଦେବେ। ଏବେ ଗାଜରକୁ ଆମେ ଏହିପରି ଭାବରେ କୁରି ନେବା। ପିଲାମାନେ ତ ଗାଜର ବିଟ୍ ଏମିତି ଖାଆନ୍ତିନି, କିନ୍ତୁ ଆମେ ଯଦି ଏମିତି ପିଠା ସାଙ୍ଗରେ ଗୋଳେଇକି କରିକି ଦେବା, ତେବେ ସେମାନେ ଗାଜର ବିଟ୍ ପଡ଼ିଲେ ବି ଖୁସିରେ ଖାଇବେ। ଏବେ ଦେଖନ୍ତୁ, ମୁଁ ସବୁ ସବୁକୁ ଏମିତି କୁରି ନେଲି। ଅଦାକୁ ବି ଦେଖନ୍ତୁ କୁରି ନେଇଛି, ତା ସାଙ୍ଗରେ କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛି, ଆଉ ଗାଜରକୁ ବିଟ୍କୁ ବି ମୁଁ ଏମିତି କରି ନେଇଛି। ଏବେ ଆମେ ଏଇ ବଟରରେ ସବୁ ଗୋଳେଇ ଦେବା। ଅଦାକୁ ଗୋଳେଇ ଦେଲେ, ଆଉ ସବୁ ଯେଉଁ ଯେଉଁ ଗାଜର ରଖିଥିଲି, ଗାଜର ତାକୁ ବି ଗୋଳେଇ ଦେବା। ତା ସାଙ୍ଗକୁ ବିଟ୍କୁ ବି ସାଙ୍ଗରେ ଦେଇଦେବା। ଯଦି ଆପଣ ସିମଲା ମିର୍ଚ ଦେବା ପାଇଁ ଚାହିଁବେ, ତାକୁ ବି ଆପଣ ଛୋଟ ଛୋଟ କରି କାଟିଦେବେ। ପିଆଜ ଚାହିଁଲେ ବି ଦେଇପାରିବେ। ଏବେ କଞ୍ଚା ଲଙ୍କା ବି ଦେଇଦେବା। ଏବେ ଆକୁ ଆଉ ସବୁ ଲୁଣ, ସ୍ୱାଦ ଅନୁସାରେ ମୁଁ ଲୁଣ ଚାମଚେ ଦେଇଦେଲି, ବଡ଼ ଚାମଚରେ ଚାମଚେ ଦେଇଛି। ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା ଚାରିଆଡ଼େ। ଦେଖନ୍ତୁ, ମିଶିଯିବ। ଯେହେତୁ କୁରି ଦେଇଛି, ସେ ପୁରା ବଟର୍ ସାଙ୍ଗରେ ମିଶିଯିବ, ଗୋଟା ଗୋଟା ବାହାରିବନି କି ପିଲାମାନେ ଆଉ ଗୋଟା ବାହାରିଲେ ବି ତାକୁ କାଢ଼ିକି ପକାଇଦେବେ, ସେମିତି ବି ହେଇପାରିବନି। ପୁରା ପିଠାଳ ସାଙ୍ଗରେ ପୁରା ମିଶିଯିବ ଚାରିଆଡ଼େ। ଏବେ ସାଙ୍ଗେ ସାଙ୍ଗେ ଆମେ ବାଟି ଆଣିକି, ଯେହେତୁ ଉଷୁନା ଚାଉଳ, ତାକୁ କିଛି ସାଙ୍ଗେ ରଖିବା ପାଇଁ ବି ପଡ଼ିବନି। ଯଦି ବି 2-3 ଘଣ୍ଟା ରଖିଲେ ବି ରଖିବେ, କିଛି ଅସୁବିଧା ନାହିଁ। ଏବେ ଆମର ଗୋଳେଇ ସାରିଲେ, ତାୱା ଆମେ ଗରମ ହେଇଗଲାଣି, ତେଲ ଦେଇଦେଲେ। ତେଲଟାକୁ ଟିକେ ଚାରିଆଡ଼େ ଆମେ କରିଦେଇକି ଦେବା, ଦେଲେ ଆଉ ଲାଗିବନି। ଏହିପରି ଭାବରେ ଆଣିକି ଆମେ ଚଟୁ 2 ଚଟୁ ଆଣିକି ତାକୁ ଢାଳିକି ଖାଲି ଅଳ୍ପ ଟିକେ ମେଲେଇ ଦେବା, ତାକୁ ଗୋଟେ ଢାଙ୍କୁଣୀ ମାରିଦେବା। ଆଉ ଯଦି କରେଇରେ କରିବା ପାଇଁ ଚାହାନ୍ତି, କରେଇରେ ବି ଆସନ୍ତୁ ଗୋଟେ କରିକି ଦେଖିନେବା। ଏବେ କରେଇରେ ବି ସେମିତି ତେଲ ଦେଇଦେବା। କରେଇ ଗରମ ହେଇଗଲାଣି, ତେଲ ଦେଇଦେଲେ। ସେହିପରି ଆମେ ବଟର ଆଣିକି 2 ଚଟୁ ବ୍ୟାଟର ଦେଇଦେଲେ। ଏବେ ଆକୁ ଢାଙ୍କୁଣୀ ମାରିଦେବା। ଦେଖନ୍ତୁ, ଆମେ ତାୱାରେ ପକାଇଥିଲେ, ସେଟା ବି ଦେଖନ୍ତୁ ହେଇ ଆସିଛି, ଉପରଟା ହେଇଗଲାଣି। ତାକୁ ଆମେ ନଉଟେଇ ଦେବା। ଯେହେତୁ ତାୱା ଲୁହା ତାୱା, ତେଲ ପୁରା ହେଇଯାଇଛି, ସେଥିପାଇଁ ଆରାମସେ ଉଠିଗଲା। ଦେଖନ୍ତୁ, ତଳଟା ବି ପୁରା ହେଇଯାଇଛି। ଗାଜର ବିଟ୍ ପୁରା ତା ଚାରିକଡ଼ ଟିକେ ତେଲ ଦେଇଦେଲା ପରେ ତଳଟା ବି ହେଇଯିବ। ଏବେ ଆମର ହେଇଯାଇଛି ପୁରା ଚିତଉ ପିଠା। ଦେଖନ୍ତୁ, ଏହିପରି ଭାବରେ ହେଇଗଲା। କରେଇଟାରେ ବି ଦେଖିବା, ଆମେ ଯେଉଁ ଦେଇଥିଲେ ଟିକେ ଫୁଲକା ଫୁଲକା ଦେଖାହେଉଛି ଚିତଉ ପିଠା ଭଳିଆ। କରେଇର ଦେଲେ ଏହିପରି ଭାବରେ ହେବ। ତାକୁ ଆମେ ଧୀରେ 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 ତାକୁ ଖୁସୁଣିରେ ଉଠେଇବା, ନଉଟେଇବା। ଦେଖନ୍ତୁ, ୟାର ବି ତଳ ଭଲସେ ପୁରା ହେଇଯାଇଛି। ତାକୁ ଚାରିକଡ଼ ଆଉ ଟିକେ ତେଲ ଦେଇଦେବା ଏହିପରି। ଦେଖନ୍ତୁ, ଆପଣ ଯେଟା ସୁବିଧା ସେଇଥିରେ କରିପାରିବେ, ତାୱାରେ କରନ୍ତି ବା କରେଇରେ କରନ୍ତି। ଚିତଉ ପିଠା ଏକା ପ୍ରକାରର ହେବ, ନରମ ନରମ ବି ହେବ, ଟାଣ ହେବନି। ଯେହେତୁ ଉଷୁନା ଚାଉଳ କରୁଛେ, ତେଣୁକରି ସାଙ୍ଗେ ସାଙ୍ଗେ ବାଟିକି ବି ଆମେ କରିପାରିବା, ନରମ ନରମ ପିଠା ହେବ। ଟିକେ ଏମିତି ସାଇଡ଼୍ରେ ସାଇଡ଼୍, ଯେହେତୁ ଆମେ ପରିବା ପକେଇଛେ, ସେଥିପାଇଁ ଆମେ ସାଇଡ଼୍ ଟିକେ ତେଲ ଟିକେ ଅଧିକା ଦେବା। ଟିକେ ନଉଟିଲା ପରେ ଆଉ ଟିକେ ତେଲ ଦେଇକି ଆମେ ତାକୁ କାଢ଼ିବା। ଏହିପରି ଭାବରେ ଦେଖନ୍ତୁ, ଆମେ ଯେତେ ସବୁ ରଖିଥିଲେ ସବୁ ଗୋଟେ ପରେ ଗୋଟେ ଏହିପରି ଭାବେ ସାଇଜ୍ର ଆମେ ସବୁ ପିଠା କରିଦେଲେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତେବେ ଫଲୋ ନିଶ୍ଚୟ କରିଦେବେ, ଆଉ କମେଣ୍ଟରେ ଜଣେଇବେ, ଆଉ ଲାଇକ୍ କରିଦେବେ। ଏଇ ଦେଖନ୍ତୁ, ଆମେ ସବୁ ଚିତଉ ପିଠାକୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚିତଉ ପିଠା ପୁରା ନରମ ନରମ ହେଇଛି କି ନାହିଁ ଆସନ୍ତୁ ଦେଖିନେବା। ଯେପରି ଅରୁଆ ଚାଉଳରେ ହୁଏ, ସେହିପରି ଉଷୁନା ଚାଉଳରେ ବି ହେଇଛି। ଦେଖନ୍ତୁ, ପୁରା ମୋଟା ମୋଟା, ବେଶୀ ମୋଟା ହେଇନି, ଠିକ୍ ସାଇଜ୍ରେ ପିଠା ହେଇଛି, ନରମ। ଧରିଲାକୁ ଜାଣିପାରୁଥିବେ ଆପଣମାନେ, ପୁରା ନରମ ହେଇଛି। ଭିତରେ ବି ଦେଖନ୍ତୁ, ଗାଜର ବିଟ୍ ପୁରା ମିଶି ଯାଇଛି, କେହି ଆଉ ଜାଣିପାରିବେନି ଭିତରେ କ'ଣ ଦିଆହେଇଛି। ତା ସାଙ୍ଗରେ ଆପଣ ଯଦି ପିଆଜ ଖାଆନ୍ତି, ପିଆଜ ବି ଦେଇକି କରିବେ, ବହୁତ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ। ପୁଣି ନୂଆ ନୂଆ ଭିଡ଼ିଓ ସାଙ୍ଗରେ ପୁଣି ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଖୁବ୍ ଶୀଘ୍ର ଆସିବି।